ଲୋକଟି ସିଏ କାଠ ଚୋରା ଚାଲାଣରେ ସମ୍ପୃକ୍ତ ଏବଂ ସିଏ ଓଲ୍ଡ ରାଣୀଗଡ଼ ରୋଡ଼ରେ ମୂଷାପୁଟରୁ କୋରାପୁଟକୁ କାଠ ଚୋରା ଚାଲାଣ କରୁଥିଲେ ଗୋଟିଏ ଓମିନି ମାରୁତି ସୁଜୁକି ଓମିନି କାର୍ରେ ଏବଂ ସେଇଠି ପାଖାପାଖି 8.66 CFT ଶାଳ କାଠ ସାଇଜ୍ ସେ ନେଇକି ଯାଉଥିଲେ ଏବଂ ତାକୁ ସିଜ୍ କରାଯାଇଛି ଏବଂ ଗାଡ଼ିକୁ ବି ସ୍ପଟରେ ସିଜ୍ କରିକି ତାକୁ ଫରେଷ୍ଟ ରେଞ୍ଜ ଅଫିସ୍କୁ ଏକ୍ୟୁଜ୍କୁ ଅଣାହେଇଛି ଏବଂ ତାଙ୍କୁ ମେଡ଼ିକାଲ ରିପୋର୍ଟ ଟେଷ୍ଟ କରିସାରିଲା ପରେ ତାଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରାଯିବ ସେକ୍ସନ୍ ତାଙ୍କୁ ଲାଗିଛି OTT ରୁଲ୍ସରେ 4, 12, 14, 16 ଏବଂ ଅଣ୍ଡର ସେକ୍ସନ୍ 56 ଓଡ଼ିଶା ଫରେଷ୍ଟ ଆକ୍ଟ 1972 ଆମେ କହିପାରିବାନି କିନ୍ତୁ ଜଣାପଡ଼ୁଛି କାର୍ଟି ବହୁତ ପୁରୁଣା କାର୍ ଏବଂ ଏଇ ସମ୍ପୃକ୍ତରେ ଥାଇପାରେ ବାରମ୍ବାର ୟୁଜ୍ ହେଇଥାଇପାରେ।